କହିବାରେ ଏ ସବୁ ଫାଷ୍ଟ ସଜାଣିଆ ହେଇଛି ମୋ ବିଷୟରେ ତ ସବୁ ଜାଣିଛନ୍ତି ସବୁ ଲୋକ ନା ଆପଣଙ୍କ ଘରଟା ମାଟିର ତିଆରି ନା ସବୁ ଜାଣିବାରେ ଫୋନ ଲାଇନରେ ଥିଲେ ଆପଣ ମାନେ ସବୁ ଜାଣିଛନ୍ତି ସବୁ ବୁଝିଛନ୍ତି ଆଉ ଥରେ ଯଦି ଶୁଣିବେ ତାହେଲେ ଏଇଠି ମୋ ବାପକୁ ମାରି ଦେଇଥିଲେ ତଣ୍ଟି ଚିପିକି ସେଇଠି ମୋ ବାପ ସବୁ କଥା କହିକି ସେଇ ଖୁଣ୍ଟରେ କି ବୀର ବାନ୍ଧି ଦେଇଗଲେ ମତେ କହିକି ମହାସାର ନେଇଗଲେ ସେ ଟାଣି ନେଇକି ନଙ୍ଗଳା କରିକି ତାଙ୍କୁ କେମିତି ସଜେଇ ଦେଲେ ଆଉ ସବୁ ଧରା ପକେଇ ଦେଇକି ଗଲେ ବାପ ବଞ୍ଚେଇ ଦେଇଗଲେ ଧରା ପକେଇ ଦେଇକି ଗଲେ ଆଉ ମା ପେଟରୁ କେରକ ଛୁଆ ଖାଉଥିଲେ କେମିତି ବଂଶ ବୁଡେଇ ଦଉଥିଲେ ସେସବୁ କଥା ସବୁ ପ୍ରମାଣ କରେଇ ଦେଇଛି ବାବୁ ଆପଣମାନେ ବି ତ ପରିବାରର ମହାପ୍ରଭୁ ବାପକୁ ମାରି ଦେଇକି ଧରି ନେଇକି ସେଇ ବୀରଦବା ଫୁଙ୍କା ଛାୟା ଉପରେ କଷିକି ବୀର ଘର ଭାଙ୍ଗିଯିବ ତ ଘର ଭାଙ୍ଗିଯିବ କାହିଁକି ପାୱାର ବୀର ସିଏ କିଚେନ ଏଲପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି ନା ରୋଷେଇ କରିବାରେ ସବୁ ତ କହିଛି ଆପଣ ମାନଙ୍କୁ ସବୁ ତ କାନରେ ଶୁଣିଛନ୍ତି କିଛି ତ ନାହିଁ ନା ବଡ ମୋବାଇଲ ଧରୁଛନ୍ତି କାହିଁକି ସିରିଏଲ ଦେଖୁଥିଲି ଝିଲି ସିରିଏଲ ନାୟିକା ତାକୁ ଦେଇଦେଲେ ବି ଫୋନରେ ତା ଚରିତ୍ର ଖୋଲିଗଲା ସିଏ ତାଙ୍କ ପରିବାର କହିଲେ କି ସେ ନା ଆମେ ମେଡିସିନ ଦେଇକି ଅଚେତ କରିକି ପକେଇକି ଦେଖିବା ଦେଲେ ଭଗବାନ